ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଳ୍ପ ଦିନର କାର୍ଯ୍ୟକାଳ ମଧ୍ୟରେ ଅନେକ ନୂଆ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହା ଖୁସିର କଥା ଯେ ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି। ଅନେକ ମହିଳା ସୁଭଦ୍ରା ସହାୟତାକୁ ଉପଯୋଗ କରି ଲକ୍ଷପତି ଦିଦି ଭାବରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସେହିପରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ଓ ଅନ୍ୟାନ୍ୟ ବଞ୍ଚିତ ବର୍ଗର ଉନ୍ନତି, ଆବାସ, ବିପର୍ଯ୍ୟୟ ପରିଚାଳନା ଆଦି କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶା ତ ଚାଷ ଓ ଚାଷୀର ରାଜ୍ୟ। ଧାନ କିଣା ଉପରେ ରାଜ୍ୟ ସରକାର ସବସିଡି ଦେବା ଏକ ଉତ୍ତମ ପଦକ୍ଷେପ। ଚାଷୀ ସଶକ୍ତ ନହେଲେ ଦେଶ କିପରି ସଶକ୍ତ ହୋଇପାରିବ? ଓଡ଼ିଶାରେ ରେଳପଥ, ରାଜପଥ ଓ ବନ୍ଦର ବିକାଶ ପାଇଁ ଭାରତ ସରକାର ନାନା ପଦକ୍ଷେପ ଗ୍ରହଣ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ନୂଆ ରୂପ ନେଉଛି ଜାଣି ମୁଁ ଖୁବ୍ ଆନନ୍ଦିତ। ଓଡ଼ିଶାର ପ୍ରଗତି ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ।